ନୀର ଦୋସା। ଏଇ ଦୋସା ପାଇଁ ମୁଁ ଏଠି ଦୁଇ ପ୍ରକାର ଚଟଣି ବି କରିଛି। ଆପଣମାନେ ଦେଖନ୍ତୁ ଆଉ ଘରେ ତିଆରି କରନ୍ତୁ। ତିଆରି କଲା ପରେ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ କିଚେନ୍ ଡଟ୍ ଗୀତାସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନୀର ଦୋସା କରି ଦେଖାଇବି, ଯେଉଁଟା ଅତି ନରମ ଆଉ କଅଁଳିଆ ହୋଇଥାଏ। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। କଲା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓକୁ ଆପଣ ମିସ୍ କରିପାରିବେନି। ତ ଏବେ ଚାଲନ୍ତୁ ତିଆରି କରିବା ନୀର ଦୋସା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ପ୍ରଥମେ ଗୋଟେ ବୋଲ୍ ଅରୁଆ ଚାଉଳକୁ ରାତିରୁ ଏମିତି ଭିଜେଇ ଦେଇଥିବେ, ଭଲ ଭାବରେ ଭିଜି ଯାଇଥିବ। ଏହା ପାଇଁ ଆପଣ କୌଣସି ବି ଚାଉଳ ନେଇପାରିବେ। ପିଠା ପାଇଁ ଯେଉଁ ଚାଉଳ କରୁଛନ୍ତି, ନର୍ମାଲି ସେଇ ଚାଉଳକୁ ନେବେ। କିଛି କ୍ୱାଲିଟି ଚାଉଳର ଆବଶ୍ୟକତା ନାହିଁ। ବତୁରି ଯାଇଥିବ, ତାକୁ ଭଲ ଭାବରେ ଧୋଇ ନେବା। ଦୁଇ ଚାରି ଥର ଭଲ ଭାବରେ ଧୋଇ ନେବେ। ଦୋସା ପାଇଁ ମୁଁ ଏଠି ଚଟଣିକୁ ତିଆରି କରିବି। ତ ତା ପାଇଁ ମୁଁ ଅଧା ବୋଲ୍ କୋରା ନଡ଼ିଆକୁ ନେଇଛି, ଯେଉଁଟାକି ଚୋପା ଥାଇ ମୁଁ କୋରେଇ ନେଇଛି। ଆପଣ ଚାହିଁଲେ ବିନା ଚୋପାରେ ବି ଏମିତି ହ୍ୱାଇଟ୍ ପାର୍ଟକୁ ତାର ନେଇପାରିବେ। ଗ୍ରାଇଣ୍ଡରରେ କୋରା ନଡ଼ିଆକୁ ଦେବେ। ମୁଁ ଏଠି ଗୋଟେ ଚାମଚ ବୁଟ ଡାଲି ଆଉ ବାଦାମକୁ ଡ୍ରାଏ ରୋଷ୍ଟ କରିନେଇଛି ଆଉ ତାକୁ ଏବେ ଏଥିରେ ଆମେ ଦେଇଦେବା। ଡ୍ରାଏ ରୋଷ୍ଟ କଲା ପରେ ବାଦାମରୁ ଚୋପାକୁ ଛଡ଼େଇ ବି ପାରନ୍ତି ଆପଣ। ମୁଁ ଦେଖନ୍ତୁ, ଏଠି ଛଡ଼େଇ ଦେଇଛି, କିଛି ରହିଯାଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଦେବେ। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ବି ଦେଇପାରିବେ, ଅଧିକ ବି କରିପାରିବେ। ଏବେ ଟିକେ ଲୁଣ ଦେଇଦେବେ ଆପଣଙ୍କ ଟେଷ୍ଟ ଅନୁସାରେ। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏହା ପାଇଁ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବେ। ହେଇଯାଇଛି। ତ ୟା ପାଇଁ ଆମେ ଗୋଟେ ଛୁଙ୍କ ତିଆରି କରିବା। ଛୁଙ୍କ ଦେବା ଦ୍ୱାରା ଏହାର ଫ୍ଲେଭର ଆହୁରି ବଢ଼ିଯାଇଥାଏ। ତ ତା ପାଇଁ ଗୋଟେ କଡ଼େଇ ନିଅନ୍ତୁ ଆଉ ସେଥିରେ କିଛି ତେଲ ଦିଅନ୍ତୁ। ତେଲ ଦେଲା ପରେ ସେଥିରେ ହାଫ୍ ଚାମଚ ସୋରିଷ ଦିଅନ୍ତୁ। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗି ପକାନ୍ତୁ। ତାପରେ କିଛି ଭୃସଙ୍ଗ ପତ୍ର, କେୟାରଫୁଲି କରିବେ, ଦେଇ ଫୁଟିଗଲା ପରେ ତାକୁ ଏମିତି ଏଇ ଚଟଣିର ଉପରେ ଦେଇଦେବେ ଆଉ ତାକୁ ଟିକେ ଏମିତି ଘାଣ୍ଟି ନେବେ। ଏବେ ୟାକୁ ସାଇଡ଼୍ କରିଦେବା। ତାପରେ ଏବେ ଆଉ ଗୋଟିଏ ଚଟଣି ଆମେ କରିବା। ତା ପାଇଁ ଗୋଟେ ପ୍ୟାନ୍ ନିଅନ୍ତୁ। ସେଥିରେ ଗରମ ତେଲରେ ଗୋଟେ ଚାମଚ ବିରି ଡାଲିକୁ ପକାନ୍ତୁ। ବିରି ଡାଲି ପରେ ବୁଟ ଡାଲିକୁ ବି ପକାନ୍ତୁ। ଟିକେ ଏମିତି ପିଠା ପାତିରେ ଚଲେଇ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି କାଟିକି ପକାନ୍ତୁ। ତାପରେ ଏଠି ମୁଁ ନେଇଛି ଦୁଇ ଚାରିଟା ରସୁଣର କୋଲା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଏବେ ତାକୁ ଏଥିରେ ପକାଇ ଟିକେ ଭାଜି ଦିଅନ୍ତୁ। କିଛି ସମୟ ଭାଜିଲା ପରେ ତା ଏଥିରେ ଦିଅନ୍ତୁ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେବା ଦ୍ୱାରା ଟମାଟୋଟି ଜଲ୍ଦି ସିଝି ଯାଇଥାଏ। ତ ଏବେ ଏପଟ ସେପଟ ଟିକେ କରିଦେବା। ତାକୁ ଟିକେ ଢାଙ୍କୁଣୀ ଲଗେଇଦେବା। ଏମିତି ଢାଙ୍କୁଣୀ ଲଗେଇ ଏପଟ ସେପଟ ବାହାର କରି ଦୁଇଥର ତିନିଥର କଲା ପରେ ଟମାଟୋଟି ଆମର ସିଝିଯିବ। ତେବେ ଦେଖନ୍ତୁ, ଟମାଟୋଟି ଆମର ସିଝି ଯାଇଛି। ତ ଏବେ ଫ୍ଲେମ୍କୁ ଟିକେ ଲୋ କରିଦେବେ ଆଉ ସେଥିରେ କଲର୍ ପାଇଁ କଲର୍ ଲଙ୍କା ଗୁଣ୍ଡ ଟିକେ ଦେବେ। ତାକୁ ଏମିତି ଟିକେ ଚଲେଇ ଦେବେ। ତାପରେ ତାକୁ କିଛି ସମୟ ଥଣ୍ଡା କରିଦେବେ ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ଗ୍ରାଇଣ୍ଡର ଦେଇଦେଉଛି ମୁଁ। ଗ୍ରାଇଣ୍ଡର ଦେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ତବେ ଏଇ ଚଟଣି ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆମେ ଗୋଟେ ଛୁଙ୍କ ଦେବା। ତାକୁ ଦେଖନ୍ତୁ, ମୁଁ ଏବେ ଗୋଟେ ବୋଲ୍କୁ ବାହାର କରିଦେଲି ଆଉ ସେଥିରେ ଯେଉଁ ଲାଗିଥିଲା, ସେଥିରେ ବି ମୁଁ ପାଣି ଦେଇକି ଟିକେ ଧୋଇକି ତାକୁ ଏଥିରେ ମିଶାଇ ଦେଇଛି। ତ ଏବେ ୟା ପାଇଁ ଆମେ ଛୁଙ୍କ ତିଆରି କରିବା। ପ୍ରଥମେ କଡ଼େଇରେ କିଛି ତେଲ ଦେବେ, ତାକୁ ଗରମ କରିବେ। କିଛି ସୋରିଷ, ତାପରେ ଏମିତି କିଛି ଶୁଖା ଲଙ୍କା ଦେବେ, ଗୋଟେ ଶୁଖା ଲଙ୍କା, ଆଉ କିଛି ହେଙ୍ଗୁ ପକାଇବେ ଆଉ ଭୃଷଙ୍ଗ ପତ୍ର ପକାଇବେ। ଏବେ ଟିକେ ରେଡ୍ ଚିଲି ପାଉଡ଼ର ପକାଇବେ କଲର୍ ପାଇଁ। ଏଇଟା କଲର୍ ଦେଇଥାଏ, କିନ୍ତୁ ରାଗ ହୋଇନଥାଏ। ତ ଦେଖନ୍ତୁ, ଏବେ କ'ଣ କରିବା ନା ତାକୁ ଚଟଣି ଉପରେ ଏମିତି ଦେଇଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା? ଯେଉଁ ଅରୁଆ ଚାଉଳକୁ ଆମେ ଭିଜେଇ ରଖିଥିଲେ, ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଏଠି ସବୁ ଚାଉଳକୁ ଦେଇଦେଇଛି। ତା ପାଇଁ ମୁଁ ଯେତିକି ଚାଉଳ ନେଇଥିଲି, ଗୋଟେ ବୋଲ୍ ଚାଉଳ, ତ ଗୋଟେ ବୋଲ୍ ନଡ଼ିଆର ଧଳା ପାର୍ଟକୁ ମୁଁ କୋରେଇକି ଏଠି ନେଇଛି। ଆଉ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ତାକୁ ଟିକେ ଟିକେ ପାଣି ଦେଇ ପୁରା ଚିକ୍କଣ ବ୍ୟାଟର ତିଆରି କରିବେ। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଦେଖନ୍ତୁ, ଏବେ ଏଇଟା ଟିକେ ଟିକେ ଖଦଡ଼ ଅଛି, ତ ଆମେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ତବେ ମୁଁ କରି ନେଇ ଆସିଛି। ଦେଖନ୍ତୁ, ଏବେ ପୁରା ଚିକଣ ହୋଇଯାଇଛି। ଏଇଟା ଯେତେ ଚିକଣ ହେବ, ଆମ ଦୋସାଟି ସେତେ ଭଲ ହେବ। ତ ୟାକୁ ଏବେ ଆମେ ଗୋଟେ ବାଉଲକୁ ଏମିତି ଢାଳିଦେବା। ଏଇ ଆଣଟି ବହୁତ ପତଳା ହୋଇଥାଏ। ତବେ ଆମେ ଆଉ କିଛି ପାଣି ଏମିତି ଦେଇଦେବା। ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଏପଟେ ଗ୍ୟାସରେ ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ଏମିତି ଗରମ କରିବେ। ଗରମ କଲା ପରେ କିଛି ବ୍ୟାଟରକୁ ଗୋଟେ ଛୋଟ ବାଉଲରେ ନେବେ ଆଉ ସେଥିରେ କିଛି ଲୁଣ ଦେଇ ତାକୁ ଫେଣ୍ଟିବେ, କାହିଁକି ନା ଆମେ ଆଗରୁ ଯେଉଁ ବ୍ୟାଟରଟି ରଖିଥିଲେ ବାଉଲରେ, ସେଇଟା ଆମେ ଲୁଣ ପକାଇନେ। ସେଇଟାକୁ ସେମିତି ଆପଣ ଫ୍ରିଜରେ ଷ୍ଟୋର୍ କରିପାରିବେ। ଯେତେବେଳେ ଆପଣଙ୍କର ଦରକାର, ଏମିତି ଛୋଟ ବାଉଲ ଆଣିବେ, ଲୁଣକୁ ଦେଇ ଫେଣ୍ଟି ଦୋସାକୁ ତିଆରି କରିବେ। ଏବେ ଆମେ ଟିକେ ତେଲ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ସେଇ ବାଉଲରେ ଯେଉଁ ଥିଲା ବ୍ୟାଟରକୁ ଆମେ ଏମିତି ଚାରିପଟ ପୁରା ବୁଲେଇ ବୁଲେଇ ତାକୁ ରାଉଣ୍ଡ ଟାଇପ୍ର କରି ତାକୁ ଏମିତି ସ୍ପ୍ରେଡ୍ କରିବା ବ୍ୟାଟରକୁ, ଯେମିତି ମୁଁ କଲି। ଆପଣମାନେ ଦେଖିପାରିଥିବେ ମୁଁ କେମିତି କଲି। ତ ତାପରେ ଏଇଟା ପିଠାଟି ହୋଇଯାଇଛି। ଯେହେତୁ ହାତକୁ ଲାଗିଲାନି ଆମର, ତ ଏବେ ପିଠାଟି ହୋଇଯାଇଛି। ତାକୁ ଧୀରେ ଧୀରେ ଚାରିପଟୁ ପ୍ରଥମେ ଏମିତି ସାଇଡ଼ରୁ ବାହାର କରିଦେବେ ଧୀରେ ଧୀରେ। ଏଇଟା ବହୁତ କଅଁଳିଆ ଥାଏ ନା, ଏମିତି ତାକୁ ଧୀରେ ଧୀରେ ଏମିତି ଫୋଲ୍ଡିଂ କରିଦେବେ। ଏଠି ଟ୍ରାଇଙ୍ଗଲ ସେପ୍ ଦେଇଦେଇଛି। ଦେଖନ୍ତୁ, ପିଠାଟି ଆମର ହୋଇଯାଇଛି। ଏବେ ଆକୁ ଆମେ ପ୍ଲେଟ୍ରେ ରଖିଦେବା। ଆଉ ଯେତେ ଥର ଆପଣ ଏମିତି ପିଠା କରିବେ, ଏମିତି ଗୋଟେ କଟନ୍ କପଡ଼ା ନେଇ ତାକୁ ଏମିତି ପୋଛିଦେବେ। ତାପରେ ବ୍ୟାଟରକୁ ଢାଳିବେ ଆଉ ଗୋଟିଏ ଗୋଟିଏ ପିଠା କରିବେ। ଦେଖନ୍ତୁ, ମୁଁ ଏଠି ଟିକେ ଉପରେ ତେଲ ବୁଲେଇ ନେଇଛି। ତାପରେ ପୁଣି ଏମିତି ଫୋଲ୍ଡିଂ ଆମେ କରିଦେବା ଆଉ ସବୁ ଦୋସାକୁ ଏମିତି ତିଆରି କରି ସର୍ଭ କରିବା। ମୋର ଭିଡ଼ିଓଟି ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ।